ନମସ୍କାର, ଜୟ ଜଗନ୍ନାଥ। ଏଇ ଶୀତୁଆ ସକାଳକୁ ହାଏ ହେଲୋ କହିକି ନ ଡରିକି ଦି ଝିଅ ସାହସର ସହିତ ଏଇ ଅନ୍ଧାରୁଆ ରାତିରେ ମାଡ଼ି ଗଲୁ ଆମ କର୍ମକ୍ଷେତ୍ରକୁ। ଆସିକି ପହଞ୍ଚିଲୁ ଷ୍ଟେସନରେ। ଏଠି ନିଦ ମାଉସୀ ସରି ନିଦ ମଉସାଙ୍କ ସହିତ ଦୀର୍ଘ 3 ଘଣ୍ଟା ଜାଗାରେ 4 ଘଣ୍ଟା ଲଗେଇଦେଲା ଆମ। ସେଇ 4 ଘଣ୍ଟାର ଜର୍ଣ୍ଣି ପରେ ସ୍ମାର୍ଟ ସିଟିରେ ପହଞ୍ଚିଲୁ। ପହଞ୍ଚିଲା ପରେ ଅଟୋ ଭାଇ ଆମକୁ ଏଇ ଶସ୍ୟ ଶ୍ୟାମଳପୂର୍ଣ୍ଣ ବାଟରେ ନେଇକି ଆମ ମନଟାକୁ ଟିକେ ଖୁସି କରିଦେଲେ। ତା ଭିତରେ ଆମେ ପହଞ୍ଚିଗଲୁ ଆମ ଷ୍ଟଡି ସେଣ୍ଟରରେ। ପହଞ୍ଚିଲା ପରେ ଭିତରକୁ ଥରଥରି ଡରିକି ଗଲି, କାରଣ ବହୁତ ପ୍ରୋବ୍ଲେମ ହେଇଥିଲା। ତ ଏଠି ସାର୍ଙ୍କ ସହିତ କଥା ହେଲା ପରେ ମୋ ଡର ଥର କୁଆଡ଼େ ପଳେଇଲା। ତ ପେଟରେ ଯେଉଁ ମୂଷା ଦୌଡ଼ୁଥିଲା ତା ଭିତରେ ଭାତଟେ ଡାଲିଟେ ଖଟାଟେ କ'ଣ ଟିକେ ଖାଇ ଦେଇକି ପେଟଟେ ଶାନ୍ତି କରିକି ପହଞ୍ଚିଗଲୁ ପୁଣି ବସ୍ରେ ବସି ସିଟ୍ ପାଇଯାଇଥିଲୁ, ବସି ଯାଇଥିଲୁ। ମୁଁ ତ ଶୋଇପାରୁନଥିଲି, ଦେଇ ଟିକେ ଶୋଇଥିଲା। ମୋ ମୁଣ୍ଡ ଖାଲି ଦଗଦଗ ହଉଥିଲା। ତ ତା ଭିତରେ ଆସିକି ପହଞ୍ଚିଗଲୁ ଆମ ମାର୍କେଟରେ। ଏଠି ଇଏ ଛୁଆଟି ଦେଖା ହେଇଥିଲା, ୟା ସହିତ ଟିକେ ହସ ମଜା କରିକି ଟିକେ ଗପସପ କରିକି ଗୁପଚୁପଟେ ଟିକେ ଖାଇକି ଆମେ ପୁଣି ବାହାରି ଯାଇଥିଲୁ ଆମ ଘରକୁ। ବାଟରେ ଗଲା ପରେ ସୁନ୍ଦର ଭିଉଟେ ଦେଖିକି ତ ପହଞ୍ଚିଗଲୁ ଘରେ। ରହୁଛି।